ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଏ ସାବୁନକୁ ନେଇ। ସାବୁନ ଆମକୁ କଣ ଶିଖଉଛି? ଆମେ ସାବୁନରେ ହାତ ଧୋଉଛେ, ଦେହ ମାଜୁଛେ। ସାବୁନ ଆମର ମଳ ହରଣ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଧୀରେ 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 ନିଜେ ସରିଯାଉଛି। ଆମ ମଳ ହରଣ କରି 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 କରିକି ସାବୁନ ତାର ସମ୍ପୂର୍ଣ୍ଣ ଦେହକୁ ଆମ ପାଇଁ ଉତ୍ସର୍ଗୀକୃତ କରୁଛି। କଣ କହୁଛନ୍ତି ଶାସ୍ତ୍ରକାର, ଶୁଣନ୍ତୁ। କହିଲେ, ପରମଳ ହରଣୀ ଯଦ୍ ଘର୍ଷିତାଙ୍ଗଂ ସମନ୍ତାତ୍ ନ ଖଳୁ ମଳିନ ଦୋଷಂ ଫେନକಂ ଜାତି କଞ୍ଚିତ୍ ନିଜ ବପୁରବସାନಂ ସନ୍ଦଧାନଂ ପରାର୍ଥಂ ଜୟତି ବିମଳ ଫେନ ଦୀପ୍ତ କୀର୍ତ୍ତି ପ୍ରକାଶಂ। ଫେନକ ବୋଲେ ହଉଛି ସାବୁନ। ସଂସ୍କୃତରେ ସାବୁନକୁ କୁହାଯାଏ ଫେନକ, ଯିଏ ଫେଣ ତିଆରି କରେ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ସାବୁନରେ ହାତ ଧୋଉଛେ, ସାବୁନ କଣ କରୁଛି ନା ଆମ ହାତର ମଳକୁ ଦୂର କରୁଛି ଏଇ ଫେଣ ଦ୍ୱାରା। ଆମେ ଏ ଫେଣଟାର ରଙ୍ଗ କେମିତିଆ? ଫେଣଟାର ରଙ୍ଗ ସଦାବେଳେ ଧଳା। କହିଲେ ଫେଣ ଯେତେବେଳେ ଧଳା ଦେଖାଯାଉଛି, ଫେଣର ରଙ୍ଗଟା ଧଳା। କହିଲେ ଏଇଟା ଧଳାଟା କଣ? ସାବୁନ ତାର ନିଜ ବପୁକୁ, ନିଜ ଶରୀରକୁ ଧୀରେ ଧୀରେ ଏମିତି ଆମ ପାଇଁ ବ୍ୟବହାର କରି କରି, ଆମ ପାଇଁ ଉତ୍ସର୍ଗୀକୃତ କରି ସେ ସରିଯାଉଛି। ଆପଣ ଜାଣନ୍ତି ଯେ ସାବୁନ ସରିଯାଏ, ଯେତେ ଘଷି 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 ଘଷିକି ଆମ ଦେହର ମଳ ହରଣ କରେ ଏବଂ ପରିଶେଷରେ ସାବୁନ ନିଜେ ସରିଯାଏ। ତା ଅର୍ଥ ପରର ମଳ ହରଣ କରିବା ପାଇଁ ନିଜର ଅଙ୍ଗକୁ ଉତ୍ସର୍ଗୀକୃତ କରି ସାବୁନ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସରିଯାଉଛି, ନିଜ ବପୁକୁ ଅବସାନ କରେଇ ଦଉଛି, ନିଜ ଶରୀରର ଅବସାନ କରୁଛି, ସେଥିପାଇଁ ଏ ଫେଣ ହଉଛି ତାର କୀର୍ତ୍ତି। ଫେଣଟା ଦେଖିବା ପାଇଁ ଧଳା। ତେଣୁ ଜଣେ ଯେତେବେଳେ ପର ପାଇଁ ଜୀବନକୁ ଉତ୍ସର୍ଗ କରୁଛି, ଶରୀରକୁ ଦାନ କରୁଛି, ଶରୀରକୁ କ୍ଷୟ କରୁଛି, ତାର କୀର୍ତ୍ତି ସ୍ୱରୂପ ଏ ଫେଣ ସାବୁନର ପରିଚୟ ତିଆରି କରୁଛି। ତେଣୁ ତା ନାଁ ହେଇଛି ଫେନକ। ସୁଧୀବୃନ୍ଦ, ପର ପାଇଁ, ଅପର ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଆଜି ନହେଲେ ବି କାଲି ସଂସାରରେ କୀର୍ତ୍ତି ପ୍ରାପ୍ତ ହେବେ, ଯଶ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସଦାବେଳେ ନିଜ ପାଇଁ ଜୀଇବା ଠାରୁ ସ୍ୱପୁଷ ବା ଆତ୍ମମ୍ଭରି ହବା ପରିବର୍ତ୍ତେ ସଂସାର ପାଇଁ, ସମାଜ ପାଇଁ, ଅବହେଳିତ ଦୁଃଖୀ ଦରିଦ୍ରଙ୍କ ପାଇଁ ଯଦି ଆମ ଜୀବନକୁ ଆମେ ବିନିଯୁକ୍ତ କରିବା, ତାହେଲେ କିଏ କଣ କହିଲା ନ କହିଲା ସେଇଟା ଭିନ୍ନ କଥା, କିନ୍ତୁ କାଳବକ୍ଷରେ ନିଶ୍ଚିତ ଭାବରେ ଯଶ ଏବଂ କୀର୍ତ୍ତି ଆମମାନଙ୍କୁ ବରଣ କରିବା ପାଇଁ ଅପେକ୍ଷା ରଖିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।